ଦର୍ଶକ ବନ୍ଧୁ, ଓଭାଲରେ ଖେଳାଯାଉଥିବା ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚରେ ଭାରତ ଇଂଲଣ୍ଡ ଠାରୁ ବିଜୟ ଛଡ଼ାଇ ନେଇ ସିରିଜ ଡ୍ର କରିଛି। ଇଂଲଣ୍ଡକୁ ଜିତିବା ପାଇଁ 374 ରନର ଆବଶ୍ୟକ ଥିଲାବେଳେ ବିଜୟ ଅତି ନିକଟତର ହୋଇଥିଲେ ମଧ୍ୟ ଭାରତ ଇଂଲଣ୍ଡକୁ ସ୍କୋର କରିବାକୁ ଦେଇନଥିଲା। ଭାରତର ରୋମାଞ୍ଚକର ବିଜୟର ଶ୍ରେୟ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସୁହାଉଛି। କାରଣ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଘାତକ ବୋଲିଂ ବଳରେ ଟିମ୍ ଇଣ୍ଡିଆ ଏକ ରୋମାଞ୍ଚକର ମ୍ୟାଚରେ ଇଂଲଣ୍ଡଠାରୁ ବିଜୟ ଛଡ଼ାଇ ଆଣି ଓଭାଲ ଟେଷ୍ଟକୁ 6 ରନରେ ଜିତିଛି। 5 ମ୍ୟାଚ୍ ସିରିଜକୁ 2-2ରେ ବରାବର କଲା ଭାରତ। ଜୋ ରୁଟ୍ ଏବଂ ହ୍ୟାରି ବ୍ରୁକ୍ 195 ରନର ଭାଗିଦାରୀ କରି ଭାରତକୁ ଏକ ବିଜୟ ଦୂରେଇ ରଖିଥିଲେ। ତଥାପି ଆକାଶଦୀପ ବ୍ରୁକ୍ଙ୍କୁ ଆଉଟ୍ କରିବା ମାତ୍ରେ ଭାରତର ପ୍ରତ୍ୟାବର୍ତ୍ତନ କରିଥିଲା। ପ୍ରସିଦ୍ଧ କ୍ରିଷ୍ଣା ଜୋ ରୁଟ୍ଙ୍କୁ ପ୍ୟାଭିଲିୟନ ପଠାଇ ଭାରତ ଆଶ୍ୱସ୍ତି ପାଇଥିଲା। ଏହାପରେ ମ୍ୟାଚ୍ ବରାବର ହୋଇଥିଲା। ସିରାଜ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ସମେତ ମ୍ୟାଚରେ 9 ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ବିଜୟର ଷ୍ଟାର ପାଲଟିଛନ୍ତି। ଏହା ସହିତ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ପଛରେ ପଡ଼ିବା ପରେ 5 ଟେଷ୍ଟ ମ୍ୟାଚରେ ସିରିଜ 2-2ରେ ଡ୍ର ସହିତ ଶେଷ କରିଛି। ଓଭାଲରେ ଶେଷ ଦିନରେ ଇଂଲଣ୍ଡକୁ 35 ରନ୍ ଏବଂ ଭାରତକୁ 4 ୱିକେଟର ଆବଶ୍ୟକ ଥିଲା। ପଞ୍ଚମ ଦିନର ପ୍ରଥମ ଓଭରରେ କ୍ରେଗ ଓଭରଟନ୍ ଦୁଇଟି ଚୌକା ମାରି ଇଂଲଣ୍ଡ ପାଇଁ ଏକ ଦୃଢ଼ ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ଓଭରରେ ସିରାଜ ଜେମି ସ୍ମିଥଙ୍କୁ ପ୍ୟାଭିଲିୟନ ଫେରାଇ ମ୍ୟାଚକୁ ରୋମାଞ୍ଚକର କରିଥିଲେ। ତାପରେ ସିରାଜ ପରବର୍ତ୍ତୀ ଓଭରରେ କ୍ରେଗ ଓଭରଟନ୍ଙ୍କୁ ପ୍ୟାଭିଲିୟନକୁ ଫେରାଇ ଟିମ୍ ଇଣ୍ଡିଆକୁ ବିଜୟ ବହୁତ ନିକଟତର କରାଇଥିଲେ। ଓଭାଲ ଟେଷ୍ଟରେ ଭାରତର ବିଜୟର ଦୁଇ ନାୟକ ଥିଲେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା। ପ୍ରଥମ ଇନିଂସରେ ଉଭୟ ଚାରିଟି ଲେଖା ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ସିରାଜ 5ଟି ୱିକେଟ୍ ନେଇଥିଲେ, ଯେତେବେଳେ କ୍ରିଷ୍ଣା ଏଥର ମଧ୍ୟ ଚାରିଟି ୱିକେଟ୍ ନେଇଥିଲେ। ଏକାଠି ଉଭୟ ମ୍ୟାଚରେ 17ଟି ୱିକେଟ୍ ନେଇଛନ୍ତି।